ପର୍ଯ୍ୟନ୍ତ ଭାଗବତ ଏବଂ ସତ୍ସଙ୍ଗ କରିଛି। ଗୋଟେ ଗ୍ରାମରେ ଗ୍ରାମ ଲୋକ ଏବଂ ଭକ୍ତମାନେ ସତ୍ସଙ୍ଗଟି ଆୟୋଜନ କରିଛି 7 ଦିନ ସପ୍ତାହ ସତ୍ସଙ୍ଗ। ସେ ସତ୍ସଙ୍ଗରେ ସମସ୍ତେ ଭକ୍ତମାନେ ଏବଂ ଗ୍ରାମବାସୀ ମାନେ ଏବଂ ପଡ଼ିଶା ଓଡ଼ିଶୀ ଗ୍ରାମର ଲୋକମାନେ ମଧ୍ୟ ଆସି ବସନ୍ତି। ସାଧୁ ସନ୍ଥ ହରିକଥା କୁହନ୍ତି। ହରିକଥା ସରିଲା ପରେ ଅନ୍ନପ୍ରସାଦ ବ୍ୟବସ୍ଥା ମଧ୍ୟ ଅଛି। ପଡ଼ିଶାର ଲୋକମାନେ ଏବଂ ଗ୍ରାମର ଲୋକମାନେ ସମସ୍ତେ ଆସି ଠାକୁରଙ୍କର ପ୍ରସାଦ ପାଆନ୍ତି। ସାଧୁ ସନ୍ଥ ଯେତେବେଳେ ହରିକଥା କୁହନ୍ତି, ଗୋଟେ ପିଲା ସେଥିରେ ନିଷ୍କଳଙ୍କର ବସି ଠାକୁରଙ୍କର କଥା ଶୁଣୁଥାଏ। ସରିଲା ପରେ ସମସ୍ତେ ଭଜନ ପ୍ରସାଦ ପାଇ ଯାଆନ୍ତି, କିନ୍ତୁ ଗୋଟେ ପିଲା ପ୍ରସାଦ ପାଆନ୍ତିନି, ଘରକୁ ପଳାନ୍ତି। ବାବାଜୀ ଦେଖିଲା, ଦିନେ ଦେଖିଲା, 2 ଦିନ ଦେଖିଲା, 3 ଦିନ ବେଳୁ ପିଲାର ହାତ ଧରିଦେଲେ। ବାବାଜୀ କହିଲେ, ପିଲେ ତୁ ସବୁବେଳେ ଆସୁଛୁ, ହରିକଥା ଶୁଣୁଛୁ ଏବଂ ସାଧୁ ସଙ୍ଗ କରୁଛୁ, ସାଧୁଙ୍କର ସେବା ମଧ୍ୟ କରୁଛୁ, କିନ୍ତୁ ପ୍ରସାଦ ନ ପାଇ ପଳାଉଛୁ। ପିଲାଟି କହିଲେ, ବାବା ମତେ କ୍ଷମା କରିବେ, ମୋ ପାଇଁ ସମସ୍ତେ ଅପେକ୍ଷାରେ ଘରେ ବସିଥିବେ, ସେଥିଯୋଗୁଁ ମୁଁ ଖାଉନି, ଘରୁ ଯାଇ ଖାଉଛି। ବାବାଜୀ କହିଲେ, ଆରେ ପିଲେ ଏଡ ବଡ କାମ କରୁଛୁ, ସକାଳୁ ସନ୍ଧ୍ୟାରେ ଆସୁଛୁ, ପ୍ରବଚନ ଶୁଣୁଛୁ, ପ୍ରବଚନ ସରିଲା ପରେ ପଟି ପଟି ସବୁ ଟେକୁଛୁ, ପୁଣି ସକାଳୁ ଆସୁଛୁ, ସାଧୁ ସେବା କରୁଛୁ, ସାଧୁ ସେବା କଲା ମଧ୍ୟ ତୁ ପ୍ରସାଦ ପାଉନୁ, କାହିଁକି ପ୍ରସାଦ ପାଉନୁ? ବାବା ପିଲାଟା କହିଲେ, ମୋ ପାଇଁ ସମସ୍ତେ ଅପେକ୍ଷାରେ ଘରେ ଥିବେ, ମୁଁ ଏଇଠି ଖାଇଦେବି ଆଉ ପିଲାମାନେ ସେଠି ଉପାସ, ବାପା ମା ଆଉ ପିଲାମାନେ ଉପାସ ରହିବେ, ସେଥିଯୋଗୁଁ ମୁଁ ଘରକୁ ପଳାଉଛି। ଓହୋ, ଘର ସଂସାର ପ୍ରତି ଏତେ ବାସନା ରହିଛି, ଏଇଠି ପ୍ରସାଦ ନ ପାଇ ଘରୁ ଯାଇ ଖାଉଛି। ଠିକ ଅଛି, ତାହେଲେ ଖାଅ ଘରେ, ମୁଁ ଗୋଟେ ଜିନିଷ ଦେବି, ତୁମେ ତମ ଘର ଭିତରେ କେତେ ଜଣ ତମକୁ ଭଲ ପାଉଛି ଆଜି ପରୀକ୍ଷା କରିଦବ। ସାଧୁ ଗୋଟେ ମେଡିସିନ ଦେଲା ପିଲାକୁ, କହିଲେ ଘରକୁ ଯିବ, ଆଜି ରାତ୍ର ଖାଇଲା ପରେ ଏ ମେଡିସିନଟା ଖାଇବ, ଖାଇଲେ ତୁମେ ମରିଲା ଭଳିଆ ପଡିଥିବ, ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯିବ, ତାହେଲେ ଭିତରେ ନିଶ୍ୱାସ ଚାଲୁଥିବ, ବାହାରେ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯିବ, ଜାଣିବା ଯେ ତମକୁ କେତେ ଜଣ ଭଲ ପାଉଛି। ଠିକ ବାବାଙ୍କର କଥା ଶୁଣିକି ମେଡିସିନ ଧରିକି ଗଲା। ଘରୁ ଗଲା ପରେ ବାପା ମା, ତାଙ୍କ ସ୍ତ୍ରୀ, ସିଏ ମଧ୍ୟ ବାହା ହେଇଛି, ତାର 2ଟା ଛୁଆ ମଧ୍ୟ ଅଛି। ରାତି ମିଶିକି ଖାଇଲେ, ଖାଇଲା ପରେ ଶୋଇଲା। ଶୋଇବା ପୂର୍ବରୁ ପିଲା ବାବା ଦେଇଛି ମେଡିସିନ, ସେ ମେଡିସିନ ଖାଇ ଶୋଇଲା। ସକାଳ ପାଇଲା ବେଳୁ ସେ ଉଠି ନାହିଁ, ଆଉ ସବୁବେଳେ 3ଟା ବେଳୁ ଉଠେ, ସେଦିନ ଆଉ ଉଠିନି। ତାଙ୍କ ସ୍ତ୍ରୀ ଉଠିଲା, ଉଠିକିରି ତାର ନିତ୍ୟକ୍ରମ ସବୁ କଲା ପରେ, ପୂଜା ପାଠ କଲା ପରେ ସ୍ୱାମୀ ପାଖକୁ ଆସିଲେ। କଣ ଆଜି ସ୍ୱାମୀ ଆଜି ପର୍ଯ୍ୟନ୍ତ ଉଠିନି, ଏତେ ସମୟ ହେଲାନି ଉଠିନି। ଯାଇକିରି ତାକୁ ହଲେଇଲା ପରେ ଆଉ ହୋଲଚୋଲ କିଛି ହେଲାନି। କିଛି ନ ହେବା ପରେ ପୁଣି ଆଉ ଥରେ ହଲେଇଲା, ନାକ ପାଖରେ ଦେଖିଲା, ଛାତିରେ ଦେଖିଲା, ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଛି। କାନ୍ଦିବାର ଆରମ୍ଭ କଲା। ଯେତେବେଳେ ସ୍ତ୍ରୀ କାନ୍ଦିବାର ଆରମ୍ଭ କଲା, ପଡ଼ିଶା ଘରେ ବାପା ମା ଶୋଇଥିଲା, ବା ଶାଶୁ ଶ୍ୱଶୁର, ତାଙ୍କର ଶାଶୁ ଶ୍ୱଶୁର ଶୋଇଥିଲା, ତାଙ୍କେ ଆସିଲେ ସାଙ୍ଗେ ସାଙ୍ଗେ, କଣ ଘରେ କାନ୍ଦ ଶୁଭିଲା। ଆସିଲା ବେଳୁ ଦେଖିଲା, ପଚାରିଲା ବୋଉକୁ, କଣ ହେଲା କାନ୍ଦୁ? ନା ତମ ପୁଅ ଆଉ ନାହିଁ, ମତେ ଦୁନିଆରେ ଛାଡ଼ି ସବୁ ଚାଲିଗଲା। କଣ କହିଲୁ? ମୋ ପୁଅ ନାହିଁ ଆଉ ନା। ଦେଖିଲା ବେଳୁ ବାପା ମା ମଧ୍ୟ ଦେଖିଲା, ପିଲା ନାହିଁ, ମରିଯାଇଛି। ଯେତେବେଳେ କାନ୍ଦ ଗୋବା ସବୁ ହେଲା, ଓଡ଼ିଶା ପଡ଼ିଶା ଲୋକ ସମସ୍ତେ ଆସିଲା। ये सब पिला मात्र सोई शुणुची, भितर तार चेता अच्छी, बाबा जो कहीदेला चेता अच्छी, किंतु ऊपर निश्वास प्रश्वास सब बंद होईची। सोई शुणुची, शुणला परे समस्त ओडिशा पडिशा लोक सब आसिला कांदा गोबा करला। जेतले कांदा गोबा करला परे पिला मध्ये कांदला। बापा पचारला, अल्प बयस रे चली गलो, काउ टंका सुना केते देइछो मते किछि जणा नाही, मु केमिति मागिबी? बापा पिला को से कहूँ, पिला तो शोई पड़े मरी पड़ी। माँ कहला, मु तो न देखिले रही पार नी,
आज तू मत छाड़ी चली गलु आ स्त्री कथा तो कहवार ना से स्त्री कहला अधा बयस मत विधवा कर छाड़ी चली गलु स्त्री कांदी गोबेला ये सब कांदा गोबा हला परे गाँव साई पड़िशा लोक आसला ककई आरंभ करला सब धरी जीवार तो ककई आरंभ कला दान ककई पड़ी आरंभ करला से समय साधु सन्त आसी पहुंच ता घरे साधु सन्त जी साधु सन्त मेडिसिन देला सी आसी मेडिसिन देवार पुओ जानी साधु जानी आ किए जानी ना